ଏ ଘାଟିର ନାଁ ହେଉଛି ସିଜୁଆଣୀ ଘାଟି। ହ୍ୟାଲୋ ଭିୟର୍ସ, ଆଜି ଆମେ ବୁଲିଯିବା ସିଜୁଣାଇ ଘାଟି ବା ଶରତ ଘାଟି। ଶରତ ଘାଟିରେ ତ ପ୍ରାୟ ସମସ୍ତେ ଯାଇଥିବେ ଆଉ ଦେଖିଥିବେ। ଆଜି ମୁଁ ପୁଣି ଥରେ ଆପଣଙ୍କୁ ମୋ ସହ ନେଇଯିବି ଶରତ ଘାଟିକୁ, ଯେଉଁଠି ମା ସିଜୁଆଣୀ ଦେବୀ ପୂଜା ପାଉଛନ୍ତି। ବୁଲିଯିବା ଆଉ ସେଠିକାର ନନାଙ୍କ ସହ ମଧ୍ୟ କଥା ହେବା। ବଟ୍ ତା ପୂର୍ବରୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଘାଟିକୁ ଏନ୍ଜୟ କରନ୍ତୁ ଆଉ ଏଇ ଡେଲିକା ଡେଲି ସଫରରେ ମୋ ସାଥ ଦେଇ ଚାଲନ୍ତୁ। ମୋର ତ ଏଇଟା ଡେଲି ହ୍ୟାବିଟ୍ ହେଇଗଲାଣି। ତଥାପି ମୁଁ କହିଦେଉଛି, ଏ ଘାଟିର ଲମ୍ବ ହେଉଛି 7 କିଲୋମିଟର ଆଉ ଆର ଉଚ୍ଚତା ହେଉଛି, ମାନେ ତଳକୁ ଯେତିକି ଘାଇ ଅଛି ତା ଅଛି 200 ଫୁଟ ପାଖାପାଖି, ମାନେ 150 ଉପରେ ତ ନିଶ୍ଚୟ ହେଇ ହିଁ ଯିବ। ଆଉ ଓସାର କହିବାକୁ ଗଲେ ବି ସେମିତି ବେଶୀ କିଛି ନୁହେଁ। ହଁ, ମ୍ୟାନେଜେବୁଲ୍, ତଥାପି ଡେଞ୍ଜର କିଛି କମ୍ ନୁହଁ। ସାଇଡ଼୍ରେ ବାଡ଼ା ବି ଭାଙ୍ଗି ଯାଇଛି। ଯେହେତୁ ଏତେ ଗଭୀର ଘାଇ, ତ ତଳକୁ ଦେଖିଲେ ଡର ବି ଲାଗୁଥାଏ ଆଉ ଉପରକୁ ଉଠିଲା ବେଳକୁ ତଳ ରାସ୍ତା ଦେଖାଯାଉଥାଏ। ସାଇଡ଼୍ରେ କିଛି ବି ନାହିଁ, ଜଙ୍ଗଲ ହିଁ ଜଙ୍ଗଲ। ନେଚର୍ ବିୟୁଟି ତ ଅଛି, ତା ସହ ଡର ବି ଲାଗେ। ଆଉ ଶୀତ ଦିନ ତ ଏଇଟା ପୁରା ଅନ୍ଧାର ହେଇଯାଏ ରାସ୍ତା, ପୁରା ଲାଗେ ଯେମିତି ସନ୍ଧ୍ୟା ସନ୍ଧ୍ୟା ଟାଇମ୍। ଦିନ ଦ୍ୱିପହରେ ବି ଲୋକ ଯିବା ଆସିବା କରୁଥାନ୍ତି, କିନ୍ତୁ ସେତେ ବି ବେଶୀ ନୁହଁ। ରାସ୍ତା ପ୍ରାୟ ଟାଇମ୍ ଖାଲି ଥାଏ, ସୁନସାନ ଥାଏ, ବହୁତ କମ୍ ଲୋକ ଚଳପ୍ରଚଳ କରୁଥାନ୍ତି। ଆଉ ମାଙ୍କଡ଼ ବି ବାହାରେ। ଆଜି ମାଙ୍କଡ଼ ନଥିଲା, ତ ମାଙ୍କଡ଼ ଭିଡ଼ିଓରେ ଆସିନାହାନ୍ତି। ପ୍ରାୟ 4 କିଲୋମିଟର କି 4.5 କିଲୋମିଟର ଆସିବା ପରେ ଆମେ ପହଞ୍ଚିଯିବୁ ଆସିକି ମା ସିଜୁଆଣୀ ଦେବୀଙ୍କ ମନ୍ଦିର ନିକଟରେ, ଯେଉଁଠି ସବୁ ଯାତ୍ରୀ ରାସ୍ତା ଦେଇକି ଯେଉଁମାନେ ବି ଯାଆନ୍ତି, ମାଆଙ୍କ ପାଖରେ କିଛି ସମୟ ରହି, ମାଆଙ୍କୁ ମୁଣ୍ଡିଆ ମାରି ନିଜ ଯାତ୍ରାର ଶୁଭ ମନାସିକି ଯାଆନ୍ତି। ଆଉ ସେଠିକାର ଆମେ ବି ସେଠି ରହିବୁ ଆଉ ମାଆଙ୍କୁ ମୁଣ୍ଡିଆ ମାରିବୁ। ପ୍ରତିଦିନ ବି ମାରୁ। ମାଆଙ୍କୁ ମୁଣ୍ଡିଆ ମାରିବୁ ଆଉ ନନାଙ୍କ ସେଠିକାର ଶୁଣିବୁ ମାଆଙ୍କର ମହାତ୍ମା। ମହାତ୍ମା ଅଛି ଆଜ୍ଞା। ଏ ସିଜୁଆଣୀ ଘାଟି ବହୁତ ଦୀର୍ଘ ରହିଲାଣି, କୋଡ଼ି କୋଡ଼ି ବର୍ଷ ରହିଲାଣି। ମହାତ୍ମା କ'ଣ, ମା ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭଳିଆ ରହିଛି ଯେ କେହି ଗୋଟେ ଏତେ ଲୋକ ଯାଉଛନ୍ତି, ବଡ଼ ବଡ଼ ବ୍ୟକ୍ତିମାନେ ସବୁ ଯାଉଛନ୍ତି, ମା ଏଗୁଡ଼ା ଅପୂଜ୍ୟ ହେଇ ପଡ଼ିଛି। କିଛି ନାହିଁ, ଘରରେ ପାଣି ପଡ଼ୁଛି, କିଛି ଗୋଟେ ମନ୍ଦିର ଫନ୍ଦିର ନାହିଁ, କିଛି ଗୋଟେ ଯୋଜନା ନାହିଁ ଯେ କ'ଣ କରିବି। ଗରିବ ଜେଜେ ମୋ ବାପ। ତେଣୁକରି ମୁଁ ଯାହା ଜାଣିଛି, ଯାହା କହୁଛି, ସେଇ ଅନୁସାରେ ମୋର କରି କରି ଚାଲିଛି। ଆଉ ମାଙ୍କ ମା କିନ୍ତୁ ବହୁତ ଦିନରୁ ସିଏ ରହିଛନ୍ତି। ପୂର୍ବାପୂର୍ବ ଛଅ ପୁରୁଷ କି ସାତ ପୁରୁଷ ପ୍ରାୟ ହେଇଗଲାଣି। ଗଛ ଅଛି, ସେ ଗଛ ମୂଳରେ, ଆମ୍ବ ବୃକ୍ଷ ମୂଳରେ ରହିଛନ୍ତି ମା ବଣଦେବୀ। ଆଉ କ'ଣ କରିବି, ସେଇଭଳି ମୋ ବାପା କରିକି ଚାଲିଛି। ଯେଉଁ ଦୁଇ ପଇସା ପଇଲେ ପଇଲେ ଗରିବ ବୀଜ ସେଗୁଡ଼ା ନେଇକି ଇଏ କରୁଛି। ତଳକୁ ଚାଲିଲେ। ଚାଲ ଚାଲ। ଏଇଠୁ, ମାନେ ମାଆଙ୍କ ନିକଟରୁ ଏବେ ଆମେ ତଳକୁ ଓହ୍ଲିବୁ, ମାନେ ପାହାଡ଼ ତଳକୁ ଓହ୍ଲିବୁ। ଏବେ ଆମେ ଘାଟି ଉପରୁ ଉଠି ଉଠି ଆସିଲୁ, ଏବେ ଘାଟିରୁ ତଳକୁ ଖସିବୁ। ଏ ଘାଟି ତ ଆପଣ ବହୁତ ଥର ଦେଖିଥିବେ, କିନ୍ତୁ ଏ ଭିଡ଼ିଓଟି ମୋ ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି। ତେଣୁ please, please, please like, share ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thanks for watching.